ଆଜି ଯାଏଁ ଆପଣମାନେ ମୋର ପ୍ରତ୍ୟେକଟି ସଂଘର୍ଷରେ ପ୍ରତ୍ୟେକଟି ଲଢ଼େଇରେ ମୋ ସାଙ୍ଗରେ ରହିଆସିଛନ୍ତି। ହେଲେ ଏବେ ଆମ କାହାଣୀ ନେଉଛି ଗୋଟେ ନୂଆ ମୋଡ଼, ଯେଉଁଠି ମୋ ଜୀବନରେ ଘଟିବାକୁ ଯାଉଛି ଗୋଟେ ବଡ଼ ପରିବର୍ତ୍ତନ। ସେ ପରିବର୍ତ୍ତନରେ କ'ଣ ମୁଁ ମୋ ଭଲ ପାଇବାକୁ ସବୁଦିନ ପାଇଁ ହରେଇ ବସିବି, ନା ମୋ ନାଗେଶ୍ୱରଙ୍କୁ ମୁଁ ପାଇପାରିବି? ଜାଣିବା ପାଇଁ ଦେଖନ୍ତୁ ମାୟାବିନୀ, ସୋମବାର ଶନିବାର ସନ୍ଧ୍ୟା 6:30।